ବରା କହିଲେ କି 9 ଗୁଣ 9 3 ଯଦି 27 3 ଗୁଣ 9 କେତେ? ସାଲେ ନଅ ଗୁଣ ନଅ ତିନି ଯଦି 27 3 ଗୁଣ 9 ଲ ପରା ବାଳ। ମୂର୍ଖ କହିଲୁ ଦେଖି 3 ଗୁଣ 9 ଯଦି 12 ତେବେ 6 ଗୁଣ 2 କେତେ? ସାଲେ ଛଅ ଗୁଲ ଦୁଇ ପଲା 8 ସାଲେ ଏତିକି ଚାଲିଲ ସାଲେ କି ମତେ ପାତ ପଲେଇବ। ଗାଣ୍ଡିକି ଦେବି ଯେ ବାହାରେ ଏକାଥରକ ଗଣିତଜ୍ଞ ହବା ଛଡେଇଦେବି। ସରେ ଆପଣଙ୍କର ବୋଧେ ମୁଣ୍ଡ ଠିକ ନାହିଁ ଆଉ। ଗାଣ୍ଡିକି ଦେବି ଯେ ବାହାରେ ଏକାଥରକ ମୁଣ୍ଡ ଠିକ ନାହିଁ ଛଡେଇଦେବି। ବରା ଏଇ ପ୍ରଶ୍ନଟା ନ କହି ପାଇଲେ ତ ଗାଣ୍ଡିକି ପିଠିକି ନାଲି ପକେଇଦେବି। ସାଲେ କଣ ପଚାରିବା କଥା ପଚାରନ୍ତୁ। ଏଇଥରଟା କହିଦେବି ଆଉ। ବରା କହିଲେ କି ମୋ ପାଖରେ ଥିଲା 12ଟା ଆମ୍ବ, ଗୋଟିଏ ପଚିଗଲା, ଆଉ କେତେଟା ରହିଲା? ସାଲେ ଆପଣଙ୍କ ପାଖରେ 12ଟା ଆମ୍ବ ଥିଲା, ଗୋଟିଏ ପଚିଗଲା, ଆଉ ପଲା 12ଟା ଆମ୍ବ ରହିଲା। ବରା ଦଉଛି ରହିଥ। ନାଇଁ ସାର୍ ମୋର ଭୁଲ ହେଇଗଲା, ମୁଁ ଯାଉଛି। ଚାଲେ ଟିକେ ପଡ଼ିବୁ, ଚାଲେ ତୋ ବାପା କଥା ନେଇଯାଉଛି। ସାଙ୍ଗମାନେ ମୁଁ ତ ଟିଉସନ୍ ହେଇସାରିଲିଣି। ଆପଣମାନେ ଆମ ବରା କମେଡ଼ି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଯଦି କରିନାହାନ୍ତି ଜଲ୍ଦି ତଳେ ଥିବା ନାଲି ବଟନଟିକୁ ଦବେଇ ଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲିବେନି।